ଓଡ଼ିଶାରେ ଭାଗ ଚାଷୀଙ୍କ ସଂଖ୍ୟା କେତେ? ଭାଗ ଚାଷୀଙ୍କ ସ୍ୱାର୍ଥ ରକ୍ଷା କରିବା ଦାୟିତ୍ୱ କାହାର? କୁଆଡ଼େ ଗଲା ସରକାରଙ୍କ ଓଡ଼ିଶା ଏଗ୍ରିକଲଚର ଲ୍ୟାଣ୍ଡ ଲିଜିଂ ଆକ୍ଟ? କେବେ ବଦଳିବ ଭାଗ ଚାଷୀଙ୍କ ଭାଗ୍ୟ? ଏ ହେଉଛନ୍ତି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକର ଗୁନା ନାୟକ। ନିଜର ଜମିବାଡ଼ି ନଥିବାରୁ ମହାଜନ ଜମିରେ ଭାଗ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି ଗୁନା। କିନ୍ତୁ ଭାଗ ଚାଷୀଙ୍କ ଲାଗି ରାଜ୍ୟ ସରକାର ଭଗାରି ସାଜିବା ପରେ ଏବେ ଗୁନାଙ୍କ ଭାଗ୍ୟରେ ଘଟି ଯାଇଛି କଳା ବାଦଲ। ଗୁନା ପ୍ରତିବର୍ଷ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ଚାଷ ତ କରନ୍ତି, ମାତ୍ର ସରକାରୀ ସାହାଯ୍ୟ ପହଞ୍ଚେ ମହାଜନ ପାଖରେ, ଏପରିକି ନିଜ ପରିଶ୍ରମର ଉଚିତ ପାଉଣା ବି ପାଆନ୍ତି ନାହିଁ ଗୁନା। ତାଙ୍କ ଅଭିଯୋଗ, ସେ ଭାଗ ଚାଷୀ ହୋଇଥିବାରୁ ଜମି ପଟା ତାଙ୍କ ନାଁରେ ନାହିଁ, ତେଣୁ ସରକାରଙ୍କ ନିୟମ ଅନୁଯାୟୀ ଗୁନା ମଣ୍ଡିରେ ଧାନ ବିକିବାରୁ ବଞ୍ଚିତ ହେଉଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1868 ଟଙ୍କା ହୋଇଥିଲେ ସୁଦ୍ଧା ସେ ବାଧ୍ୟ ହୋଇ 1300 ଟଙ୍କାରେ ବେପାରୀକୁ ବିକନ୍ତି। ଖାଲି ସେତିକି ନୁହେଁ, ଚାଷ ପାଇଁ ସରକାରୀ ଭାବେ ଉପଲବ୍ଧ ବିହନ, ସାର, କୀଟନାଶକ, ଫସଲ ବୀମା ବି ଗୁନାଙ୍କୁ ମିଳେ ନାହିଁ। ସେହିପରି ଚାଷ ପାଇଁ ବ୍ୟାଙ୍କ ଋଣ ଓ ସମବାୟ ସମିତିଗୁଡ଼ିକଠାରୁ ଅଳ୍ପ ସୁଧରେ ମିଳୁଥିବା ଋଣକୁ ଜମି ମାଲିକ ନେଇଯାଉଥିବାରୁ ସୁଦାମ ବାଧ୍ୟ ହୁଅନ୍ତି ମହାଜନ, ଏସ୍ଏଜି ବା ମାଇକ୍ରୋ ଫାଇନାନ୍ସଠାରୁ ଚଢ଼ା ସୁଧରେ ଋଣ ଆଣିବାକୁ। ତେବେ କେବଳ ଯେ ଗୁନା ନୁହନ୍ତି, ବରଂ ଗୁନାଙ୍କ ପରି ସୁଦାମ ନାୟକ ଓ ପ୍ରଭାକର ନାୟକଙ୍କର ବି ସମାନ ଅବସ୍ଥା। ଭୂମିହୀନ ଲୋକ, ଆମର ତ କିଛି ଆର୍ଥିକ କିଛି ନାହିଁ, ଯାହା ଭାଗ ବଖରା ଯାଇ କରୁଛୁ, ଯାହା ଧୋଇ ମରୁଡ଼ି ଯାହା ଯାଉଛି, ଆଉ ଯାହା ଚାରି ପାଞ୍ଚ କ୍ୱିଣ୍ଟାଲ ପାଇଲୁ, ଯେ ଯାହା ପାଇଲୁ ଆମେ, ଯେ ଆମ ଘର ଖର୍ଚ୍ଚ ରଖିକି ଆଉ ଅବଶ୍ୟ ଧାନ ତ ଦେବାକୁ ମଣ୍ଡି ଟାଇଲେ ସେ କହୁଛନ୍ତି ନାଇଁ ନାଇଁ ତୁମର ଟୁକନ ନାହିଁ ମାନେ ତୁମକୁ ଦିଆଯିବନି। ଆଚ୍ଛା ଆମେ ଆମେ କ'ଣଟା କରିବୁ? ବେପାରୀ ଯଦି ଯାଉଛନ୍ତି ଘର ଠିକି, ସିଏ କହୁଛନ୍ତି ଆରେ 1000 ଟଙ୍କାରେ ଦେବ, 1100 ଦେବ। ଆଚ୍ଛା ଆମେ ଦେଖୁଛୁ ଯେଉଁ ମେସିନ୍ ସବୁ ପଡ଼ିଛି, ଆମେ ଯଦି ଏକା କମ୍ରେ ନ ଦେଉଛୁ ସେ ମେସିନ୍ ବାଲାକୁ ଆମେ ସାର୍ ପଇସା ଦେଇପାରୁନୁ, ଆଉ ବାଧ୍ୟରେ ତାଙ୍କୁ ଧାନ ଦେଇକି ବେପାରୀକି ନେଇକି ଆମେ ମେସିନ୍ ବାଲାଙ୍କୁ ସାର ଦେଉଛୁ। ଆଉ ଆଉ ଉପାୟ ଆମର କ'ଣ ଅଛି? ଭାଗ ଯଦି ଆମେ କରିଛୁ, ଯଦି ଆମର ସାର ଧୋଇ ମରୁଡ଼ି ଗଲା କି ପୋକ ଖାଇଗଲେ, ସରକାର ଆମକୁ ଟଙ୍କା ନ ଦେଇକି ଯେଉଁମାନେ ଭାଗ ଇଏ ଜମିଦାର ତାହା ସେ ଖେଳୁଛନ୍ତି ବସିକି, ସେଇଆଙ୍କୁ ଦେଉଛନ୍ତି ଟଙ୍କା। ସିଏ ଖୋଜୁଛନ୍ତି ଯିଏ ପଟା କାହାର ଅଛି, ନା ସେ ପଟା ସେ ଅମକ ନୋକର ଅଛି, ନା ତାକୁ ଡାକ। ଆମେ ଯିଏ ଭାଗ କଲା ବାଲା ଆମେ ଚୁପ୍, ଆଉ କେମିତି ନା ସିଏ ତ ଭାଗ ଦେଇଦେଇଛି, ସିଏ କେଉଁଠୁ ପଇସା ଖର୍ଚ୍ଚ କରିବ? ଆମେ କହୁଛୁ ଆମକୁ ଟୋକନ ଗୋଟା ଦିଆଯାଉ, ଆମେ ସିଏ ଯେମିତି ମଣ୍ଡିରେ ଦେଉଛନ୍ତି ଆମେ ସେମିତି ମଣ୍ଡିରେ ଦେବୁ। ଆମର ଆଜ୍ଞା ଭାଗ ଚାଷୀ, ଆମର ପଟା ନାହିଁ ଆଉ ମଣ୍ଡି ଆମର ଟୋକନ ନାହିଁ, ଆମେ ଏତିକି ଆଗେ ଧାନ ଦେଇପାରୁନୁ ସୋସାଇଟିରେ, ଏତିକି ଆଗେ କହିବା କଥା ଆଉ। ବାହାର ଯେମିତି କମ୍ ରେଟ୍ରେ ବିକ୍ରି କରୁଛୁ ଧାନ, ଯେତିକି ଅମଳ କରୁଛୁ ଆସି ବେପାରୀ ଆସିକି ନିଅନ୍ତି ଲୋକାଲରେ 1350 ଅଇଗା 1350 ହେଇଯାଇଗା 1300 ଦିଆହେଉଛି। ହଁ ସରକାର ଆମକୁ ଯଦି ଚାହିଁବେ ଆମେ କିଛି ପାଇପାରିବୁ ଏଥିରୁ ଆଉ। ଆମକୁ ତ ଟିକେଟ୍ କିଛି ଦେଇନାହାନ୍ତି, କହୁଛନ୍ତି ତମେ ଭାଗ ଚାଷୀ, ବର୍ତ୍ତମାନ ତମେ କିଛି ଟିକେଟ୍ ତମକୁ ଦିଆହେଇନି, ତମେ ଏଠି ମଣ୍ଡିରେ ଧାନ କ'ଣ ଦେବ? ପଟା ନାହିଁ ତମର, ଆମର ପଟା ନାହିଁ, ଆମକୁ ଟୋକନ କିଛି ଦେଇନାହାନ୍ତି, ଆମେ ଭାଗ ଚାଷୀ ଆମେ ଭାଗ ଚାଷ କରୁଛୁ ଆଉ। ସେପଟେ ରାଜ୍ୟ ସରକାର ଭାଗ ଚାଷୀଙ୍କୁ ଅଧିକାର ଦେବା ଲାଗି 2017 ମସିହାରେ ଘୋଷଣା କରିଥିବା ଓଡ଼ିଶା ଏଗ୍ରିକଲଚର ଲ୍ୟାଣ୍ଡ ଲିଜିଂ ଆକ୍ଟ ଆନ୍ତରିକତା ଅଭାବରୁ ଏବେ ଶୀତଳ ଭଣ୍ଡାରରେ ରହିଛି। ସେହିପରି ଭାଗ ଚାଷୀଙ୍କୁ ଆଇନଗତ ମାନ୍ୟତା ଓ ଅଧିକାର ଦେବାକୁ ସରକାର ଅତୀତରେ ଗଠନ କରିଥିବା ମନ୍ତ୍ରୀସ୍ତରୀୟ କମିଟିର ବାରମ୍ବାର ବୈଠକ ପରେ ମଧ୍ୟ ପ୍ରସ୍ତାବିତ ଆଇନର ସ୍ୱରୂପକୁ ନେଇ କୌଣସି ସହମତି ବାହାରିପାରିନାହିଁ, ଫଳରେ ଭାଗ ଚାଷୀଙ୍କ ସୁରକ୍ଷା କେବଳ ଏକ ରାଜନୈତିକ ପ୍ରସଙ୍ଗ ହୋଇ ରହିଛି। ଇଆଡ଼େ ଧାନ ମଣ୍ଡିରେ ଆପଣ ଯଦି ଦେଖିବେ, ଯେଉଁ ଟୋକନ ବ୍ୟବସ୍ଥା କାରଣ ଯୋଗୁଁ ସାରା ଓଡ଼ିଶାରେ ଲକ୍ଷ ଲକ୍ଷ ଧାନ ବସ୍ତା ଗଦା ହୋଇଛି। ଯେଉଁମାନେ ମିଲର୍ସ ମାନେ ମଣ୍ଡିକୁ ଯାଉନାହାନ୍ତି ଧାନ ଆଣିବା ପାଇଁ, ଯେଉଁ ମଣ୍ଡିରେ 8 KG କଟିନୀ ଛଟିନୀ ହେଉଛି ସେ ମଣ୍ଡିରେ ଧାନ ଉଠୁଛି। ସରକାର ଅସହାୟ ଅବସ୍ଥାରେ ବସି ରହିଛି, ଜିଲ୍ଲାପାଳ ଅସହାୟ ଅବସ୍ଥାରେ ବସି ରହିଛି, ଏବଂ କୌଣସି ପ୍ରଶାସନିକ ଅଧିକାରୀ ଏବଂ ସରକାରର ମଧ୍ୟ ଆନ୍ତରିକତା ନାହିଁ ଯେ ମଣ୍ଡିରେ ପଡ଼ିଥିବା ଲକ୍ଷ ଲକ୍ଷ ଧାନ ବସ୍ତା କିଭଳି ଉଠିବ, ଏବଂ କେନ୍ଦ୍ର ସରକାରଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ 1868 ଟଙ୍କା ଏ ରାଜ୍ୟର କୃଷକମାନେ ପାଇବେ, ତାର କୌଣସି ପ୍ରକାର ଆନ୍ତରିକତା ଏ ସରକାର ଦେଖାଉନାହିଁ, କେବଳ କୃଷକମାନଙ୍କୁ ଲୁଟ୍ ଚାଲିଛି। ମୁଁ ଓଡ଼ିଶା ସରକାରକୁ ଆହ୍ୱାନ କରୁଛି ଯେ ତୁରନ୍ତ ଓଡ଼ିଶାର କୃଷକମାନଙ୍କର ବିକାଶ ଦିଗରେ ଏଇ ଯେଉଁ କମ୍ସେ କମ୍ ଭାଗ ଚାଷୀ ପାଇଁ ଯେଉଁ ଆଇନ ଆସିଥିଲା, ବିଧାନସଭାରେ ଯେଉଁ ବିଲ୍ ଆସିଥିଲା, ତାକୁ ସରକାର କାର୍ଯ୍ୟକାରୀ କରନ୍ତୁ ଏବଂ ଲକ୍ଷ ଲକ୍ଷ ବସ୍ତା ମଣ୍ଡିରେ ପଡ଼ିଥିବା ଧାନକୁ ଉଠାଇବାର ବ୍ୟବସ୍ଥା କରନ୍ତୁ। ଏଗ୍ରିକଲଚର ପ୍ରାୟ 13 ଆକ୍ଟ ଆଣିଛନ୍ତି, ସିଏ ସବୁ ଶୀତଳ ଭଣ୍ଡାର ଥୁଆ ହେଇଛି। ଗୋଟା ପବନା ଗଭର୍ଣ୍ଣମେଣ୍ଟ, ଗୋଟା କୋଲାପ୍ସ ଗଭର୍ଣ୍ଣମେଣ୍ଟ, ନବୀନ ଗଭର୍ଣ୍ଣମେଣ୍ଟ, ପୁରା ଫେଲୁଅର ଗଭର୍ଣ୍ଣମେଣ୍ଟ। ଆପଣ ବିଧାନସଭାରେ ଆଣିଥିଲେ ଓଡ଼ିଶା ଏଗ୍ରିକଲଚର ଲ୍ୟାଣ୍ଡ ଲିଜିଂ ଆକ୍ଟ, ସେଇଟା ଆଜି ପର୍ଯ୍ୟନ୍ତ ଶୀତଳ ଭଣ୍ଡାର ରହିଗଲା? ଆଗାମୀ ବିଧାନସଭାରେ ଯେଉଁଗୁଡ଼ିକ ଅର୍ଡ଼ିନାନ୍ସ ହେଇଥାଏ
ଯଦି ନ ହେଇପାରିଲା ସମୟ ଅଭାବରୁ ହଉ ବା ଯେକୌଣସି କାରଣ ନ ହେଇପାରିଲା କମିଂ ସେସନରେ ଆସିବ, କାରଣ ଅର୍ଡ଼ିନାନ୍ସ ଷ୍ଟିଲ୍ ତା'ର ଯାହା ଅବଧି ଯେଉଁ ନିର୍ଦ୍ଦିଷ୍ଟ ସମୟସୀମାରେ ସରିଯାଏ ପୁଣି ତାକୁ ରିପ୍ରମୁଲିଗେସନ୍ ମଧ୍ୟ ବ୍ୟବସ୍ଥା। ରାଜ୍ୟରେ କେତେ ଜମି ଭାଗଚାଷରେ ରହିଛି ଓ କେତେ ଭାଗଚାଷୀ ଅଛନ୍ତି ତା'ର ବର୍ତ୍ତମାନ ସୁଦ୍ଧା କୌଣସି ସର୍ଭେ କରିନାହାନ୍ତି ରାଜ୍ୟ ସରକାର। ବିଭିନ୍ନ ଗବେଷଣାର ତଥ୍ୟ ଅନୁଯାୟୀ ରାଜ୍ୟରେ ଥିବା 50 ଲକ୍ଷ ଚାଷୀ ପରିବାର ଭିତରୁ 80% ହେଉଛନ୍ତି ଭାଗଚାଷୀ, ଆଉ ଭାଗଚାଷ ହେଉଥିବା ଜମିର ପରିମାଣ ହେଉଛି ରାଜ୍ୟର ମୋଟ ଜମିର 50%। ତେବେ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଭାଗଚାଷୀଙ୍କ ଭାଗ୍ୟ ପରିବର୍ତ୍ତନ ଲାଗି ସରକାର କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି? ସରକାର ନିଜର କେଉଁ ଅନ୍ତର୍ନିହିତ ସ୍ୱାର୍ଥ ଲାଗି ଭାଗଚାଷୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଛନ୍ତି? ପଦ୍ମପୁରରୁ ପ୍ରଦୀପ ସାହୁ ଓ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।